ହାଏ ସାଙ୍ଗମାନେ। ସାଙ୍ଗମାନେ, ମୁଁ ଆଜି ଗୋଟେ କଥାଟେ କହିବାକୁ ଯାଉଛି। ସେ କଥାଟା ହେଉଛି, ମୋତେ ଗୋଟେ ସାଙ୍ଗ ପଚାରିଲା ଯେ ମୁଁ ଏତେ ପରିଶ୍ରମ କରୁଛି, ଏତେ ପରିଶ୍ରମ କରୁଛି, ଏତେ କାମ କରୁଛି, ଏତେ ଇଏ କରୁଛି, ମୋତେ କିନ୍ତୁ ସଫଳତା ମିଳୁନି। ମୁଁ ତାକୁ କହିଲି, ଆରେ ସଫଳତା, ସଫଳତା ଆଗ ପାଇବା ପୂର୍ବରୁ, ଆଶା କରିବା ପୂର୍ବରୁ ଆଗ ଏଇଟା ତ ମନରେ ଭାବେ ଯେ ସଫଳତାଟା ହେଉଛି କ'ଣ। ଆଗ ସଫଳତାଟା ବୁଝିବାକୁ ଚେଷ୍ଟା କର। ସଫଳତାଟା କ'ଣ? ଆମେ ମୋର ସଫଳତା ଦରକାର, ମୋ ଜୀବନରେ ମୁଁ ସଫଳ ହବାକୁ ଚାହୁଁଛି। ଆରେ, ଆଗ ସଫଳ ମାନେଟା ଆଗ କ'ଣ, ଆଗ ବୁଝିବାକୁ ଆଗ ଚେଷ୍ଟା କର। ତାକୁ ମୁଁ କହିଲି, ସଫଳତାର ମାନେ ହେଉଛି କ'ଣ ଆଗ ବୁଝିପାରିବୁ ଯଦି, ତାହେଲେ ଜୀବନରେ ତତେ ଆଉ କିଛି ସଫଳତାର ଅନୁଭବ ବି ହବନି। ସେ ମତେ ପଚାରିଲା, କ'ଣ ଭାଇ ସାଙ୍ଗ, କହିଲୁ ସଫଳତାର ମାନେ କ'ଣ? ଆଚ୍ଛା ସାଙ୍ଗମାନେ, ମୁଁ ଯୋଉ କଥାଟା ଏବେ କହିବି ଆପଣମାନଙ୍କୁ, ଆପଣମାନେ ମତେ କମେଣ୍ଟରେ ଲେଖିବେ ଯେ ମୁଁ ଏଇଟା ଠିକ କହିଲି କି ଭୁଲ କହିଲି। ମୁଁ ତ ଜାଣିନି, କିନ୍ତୁ ମୋ ଭାବନାରେ ମୁଁ ଯୋଉଟା ଠିକ ଲାଗିଲା, ମୁଁ ସେଇଟା କହୁଛି। ତାକୁ ମୁଁ ଏଇଟା ଉତ୍ତର ଦେଲି, ଆରେ ବୋକା, ସଫଳତାର ମାନେ ହେଉଛି ମନର ଶାନ୍ତି। ଯଦି ତୋ ମନରେ ଶାନ୍ତି ଅଛି, ତୁ ଭାବିବୁ ଯେ ମୁଁ ସଫଳତା ପାଇଯାଇଛି। କାରଣ ମୁଁ ଦୁନିଆରେ ଏମିତି ଏମିତି ଲୋକ ମୁଁ ଦେଖିଛି, ଯୋଉମାନଙ୍କ ପାଖରେ ଟଙ୍କା ପଇସା, ଘର ଦ୍ୱାର, ଗାଡି ଘୋଡା ସବୁ କିଛି ଥାଇକି ବି ତାଙ୍କ ପାଖରେ ଆତ୍ମଶାନ୍ତି ନାହିଁ। ସେମାନେ ବି ତାଙ୍କ ତାଙ୍କ ପାଟିରୁ ବି ବାହାରୁଛି, ତାଙ୍କ ପାଟିରୁ ବି ସେ ତାଙ୍କ ସେ ପାଟିରୁ ସେ ବାହାରୁଛି ଯେ ମୁଁ ମୋ ପାଖରେ ସବୁ ଅଛି, ହେଲେ ମୋର ବଞ୍ଚିବାକୁ ଇଚ୍ଛା ହଉନି, ଏଇ କ୍ଷଣ ମୁଁ ମରିଯାଆନ୍ତି କି। ତାଙ୍କ ପାଟିରୁ ଏସବୁ ବାହାରୁଛି ନା। ସେମାନେ କଣ ସଫଳତା ପାଇନା? ତାଙ୍କ ପାଖରେ ତ ସବୁ ଅଛି। ତାହେଲେ ଏସବୁ କହିବାର କାରଣ କଣ? ସଫଳତାର ମାନେ ଏଇଟା ନୁହେଁ ଅଧିକା ଟଙ୍କା ରୋଜଗାର କରିବା, ଅଧିକା ଘର ଦ୍ୱାର କରିବା, ଅଧିକା ଗାଡି ଦ୍ୱାର କରିବା, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବା, ଭଲ ସବୁ କିଛି କରିବା। ସଫଳତାର ମାନେ ହଉଛି ଆତ୍ମଶାନ୍ତି। ତମକୁ ଯୋଉଠି ଆତ୍ମଶାନ୍ତି ନାହିଁ, ତାହେଲେ ତମେ ଜାଣିବ ଯେ ତମ ମନରେ ସଫଳତା ନାହିଁ। ସଫଳତାର ମାନେ ଆଉ ଗୋଟେ ଜିନିଷକୁ ବି ବୁଝାଉଛି। ଯଦି ତୋ ପାଖରେ କିଛି ଅର୍ଥ ଅଛି, ତୋ ପାଖରେ କିଛି ଅନ୍ୟମାନଙ୍କୁ ସାହାଯ୍ୟ କରିବାର କ୍ଷମତା ଅଛି, ତୁ ଯଦି କିଛି କରିପାରିବୁ, ମାନେ ଅନ୍ୟମାନଙ୍କ ପାଇଁ କିଛିଟା ବି ହଉ କରିପାରିବୁ, ଅସହାୟକୁ ସାହାଯ୍ୟ କରିଦେ। ଜଣେ ଭୋକରେ ରହୁଥିବା ପେଟ ପୁରି ଖାଇବାକୁ ଦେଇକି ଦେ। ଆଉ ଯାହା ପାଖରେ ଘର ନଥିବ, ତାକୁ ଗୋଟେ ଘର, ଛାତ, ମୁଣ୍ଡକୁ ଛାତ ଦେଇକି ଦେ। ଆଉ ଯାହା ଦେହରେ କପଡ଼ା ନଥିବ, ତା ଦେହକୁ କପଡ଼ା ଦେଇକି ଦେ। ଏସବୁ କରିସାରିଲା ପରେ ତତେ ଯଦି ଲାଗିବ ଯେ ମୋ ମନରେ ଶାନ୍ତି ଆସୁନି, ତାହେଲେ ସାଙ୍ଗ, ମତେ ତୁ ନିଶ୍ଚିନ୍ତ ଗୋଟେ କଥା କହିଦେବୁ ଯେ ମୋ ସାଙ୍ଗ ତତେ ମିଛ କଥା କହୁଥିଲା। ତ ସାଙ୍ଗମାନେ, ମୁଁ ମୋ ସାଙ୍ଗକୁ ଏଇ ସବୁ କଥା କହିଛି। ହୁଏତ ସିଏ ତା ହିସାବରେ ସେ କ'ଣ ଭାବିବ, କ'ଣ ନାହିଁ, ମୁଁ ତ ଜାଣିନି, କିନ୍ତୁ ମୋ ହିସାବରେ ମୁଁ ଏଇଟା କହୁଛି। ତ ସାଙ୍ଗମାନେ, ଯଦି ମୋ କଥାଟା ଠିକ୍ ଲାଗୁଥିବ, କମେଣ୍ଟ ଲେଖିବେ। ଯଦି ଭୁଲ ଲାଗିଥିବ, ତାହେଲେ ଆପଣ କିଛି କରିବା ବି ଦରକାର ନାହିଁ। ଯଦି ଠିକ୍ ଲାଗିବ, ତାହେଲେ ଲାଇକ୍ କରିବେ। ଯଦି ଭୁଲ ଲାଗୁଥିବ, ତାହେଲେ ଲାଇକ୍ କରିବା କିଛି ଆବଶ୍ୟକ ନାହିଁ। ତ ସାଙ୍ଗମାନେ, ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Bye bye.